ବାୟୋଫ୍ଲକ୍ ବା ଜୈବ ପଦ୍ଧତିରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ, ଯାହାକୁ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତ ରଣପୁର ଗାଁର ଭରତ ଚନ୍ଦ୍ର ବେହେରା। ନିଜ ବାଡ଼ିରେ ଅଳ୍ପ ଜମିରେ ଦୁଇଟି ବଡ଼ ବଡ଼ ବ୍ରିଡର ଟାଙ୍କି ଏବଂ ଚାରିଟି ସ୍ପନ୍ ଟାଙ୍କି ନିର୍ମାଣ କରି ରୋହି, ଭାକୁର, ଗ୍ରାସ୍ କପ୍, ମିରିକାଳି ଏବଂ ଦେଶୀ ମାଗୁର ମାଛ ଚାଷ କରିଛନ୍ତି। ଗୋଟିଏ ଗୋଟିଏ ଟାଙ୍କି ପାଇଁ 40,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏପରି ସେ 6ଟି ଟାଙ୍କି ନିର୍ମାଣ କରିଛନ୍ତି। ବର୍ଷକୁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ମା ମଙ୍ଗଳା ନାଁରେ ଏକ ହ୍ୟାଚେରୀ କରିବା ସହ ସେଥିରେ ନିଜ ସ୍ପନ୍ ତିଆରି କରି ବିକ୍ରି କରୁଛନ୍ତି। ମାଛକୁ ଅମ୍ଳଜାନ ଦେବା ପାଇଁ ଅକ୍ସିଜେନ୍ ପମ୍ପିଂ ସିଷ୍ଟମ ମଧ୍ୟ ଅଛି। ନିଜର 3ଟି ପୋଖରୀ ସାଙ୍ଗକୁ ଅନ୍ୟ ଲୋକଙ୍କ ଠାରୁ 4ଟି ପୋଖରୀ ଲିଜ୍ ସୂତ୍ରରେ ଆଣି ମାଛ ଉତ୍ପାଦନ କେନ୍ଦ୍ର ଚଳାଇଛନ୍ତି। ଗତ 2 ବର୍ଷ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମତ୍ସ୍ୟଜୀବୀମାନଙ୍କୁ